ତମେ କୋଉଠି? ମୁଁ ଏଇଠି ଏଇଠି ମାନେ କୋଉଠି? ଏପଟେ କୋଉ ପଟେ? ଏପଟେ ଏପଟେ ଆରେ ଆମେ ପରା ଏପଟେ, ତମେ କୋଉଠି? ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ ଏଇଠି ବା। ହଁ ଏଇଠି ଏଇଠି ପିସା ଆରେ ପିସା ତମେ କୋଉଠି? ମୁଁ ଏଇଠି ଏଇଠି ମାନେ କୋଉଠି? ଏପଟେ କୋଉ ପଟେ? ଏପଟେ ଏପଟେ ଆରେ ଆମେ ପରା ଏପଟେ, ତମେ କୋଉଠି? ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ ଏଇଠି ବା। ହଁ ଏଇଠି ଏଇଠି ପିସା ଆରେ ପିସା ତମେ କୋଉଠି? ମୁଁ ଏଇଠି ଏଇଠି ମାନେ କୋଉଠି? ଏପଟେ କୋଉ ପଟେ? ଏପଟେ ଏପଟେ ଆରେ ଆମେ ପରା ଏପଟେ, ତମେ କୋଉଠି? ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ ଏଇଠି ବା। ହଁ ଏଇଠି ଏଇଠି ପିସା ଆରେ ପିସା ତମେ କୋଉଠି? ମୁଁ ଏଇଠି ଏଇଠି ମାନେ କୋଉଠି? ଏପଟେ କୋଉ ପଟେ? ଏପଟେ ଏପଟେ ଆରେ ଆମେ ପରା ଏପଟେ, ତମେ କୋଉଠି? ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ ଏଇଠି ବା। ହଁ ଏଇଠି ଏଇଠି ପିସା ଆରେ ପିସା ତମେ କୋଉଠି? ମୁଁ ଏଇଠି ଏଇଠି ମାନେ କୋଉଠି? ଏପଟେ କୋଉ ପଟେ? ଏପଟେ ଏପଟେ ଆରେ ଆମେ ପରା ଏପଟେ, ତମେ କୋଉଠି? ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ ଏଇଠି ବା। ହଁ ଏଇଠି ଏଇଠି ପିସା ଆରେ ପିସା ତମେ କୋଉଠି? ମୁଁ ଏଇଠି ଏଇଠି ମାନେ କୋଉଠି? ଏପଟେ କୋଉ ପଟେ? ଏପଟେ ଏପଟେ ଆରେ ଆମେ ପରା ଏପଟେ, ତମେ କୋଉଠି? ନାଇଁ ନାଇଁ ଏପଟେ ଏପଟେ ଏପଟକୁ ଆସ